ପ୍ଲାଟୋ ଷ୍ଟେଜରେ ଭୁବନେଶ୍ୱରରେ କୋଭିଡ୍ ସଂକ୍ରମଣ କେତେବେଳେ କମୁଛି ତ ଆଉ କେତେବେଳେ ବଢ଼ୁଛି ତଳ ମୁହାଁ ହେଉନି ଯାହାକୁ ନେଇ ଚିନ୍ତାରେ ବିଏମ୍ସି ଏଣିକି ହଲ୍ ମଲ୍ ଏବଂ ହାଟ ବଜାର ହେବ ଜୋରଦାର ଚଢ଼ାଉ ଜ୍ୱର ଗହଳି ସ୍ଥାନରେ କଟକଣା ଭାଙ୍ଗୁଥିବା ଲୋକଙ୍କ ବିରୋଧରେ ହେବ ଆକ୍ସନ୍ ସେପଟେ ଆଗକୁ ଶୀତ ଆସୁଥିବାରୁ ସତର୍କ କରାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ଲାଟୋ ଷ୍ଟେଜରେ ସ୍ମାର୍ଟ ସିଟି ରାଜଧାନୀରେ କରୋନା ଗ୍ରାଫକୁ ନେଇ ବଢ଼ୁଛି ଟେନସନ୍ ସରକାରୀ ତଥ୍ୟ କହୁଛି ରାଜ୍ୟର ମୋଟ ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 40% ଯାହାର ସିଂହଭାଗ ସଂକ୍ରମିତ ହେଉଛନ୍ତି ଭୁବନେଶ୍ୱର ଗତ ତିନି ଦିନର କରୋନା ଗ୍ରାଫ ଦେଖିଲେ ଲାଗୁଛି ଉପର ମୁହାଁ ହେଉଛି ଗ୍ରାଫ 27 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା 175 ଥିବାବେଳେ 26ରେ 149 ଏବଂ 25 ତାରିଖରେ 168 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତେବେ ସଂକ୍ରମଣ ପ୍ଲାଟୋ ଷ୍ଟେଜରେ ରହୁଥିବାରୁ ଆଗକୁ ହଲ୍ ମଲ୍ ଏବଂ ହାଟ ବଜାରରେ ଜୋରଦାର ଚଢ଼ାଉ କରିବ ବିଏମ୍ସି ଦେଖନ୍ତୁ ଏନ୍ଫୋର୍ସମେଣ୍ଟ ସବୁବେଳେ ସଜାଗ ଅଛି ଜେଡିସି ମାନଙ୍କ ଲେଭେଲରେ ଜୋନାଲ ଡେପୁଟି କମିଶନର ଯେଉଁମାନେ ଅଛନ୍ତି ଆମେ ବି ଚିନ୍ତା କରିଛୁ ଯେଉଁଠି ଯେତିକି ଇନ୍ଷ୍ଟ୍ରକ୍ସନ୍ ସୂଚନା ଅନୁରୋଧ ସେସବୁ କି ପଦକ୍ଷେପ ନେବାକୁ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛୁ ସେମିତି ବି ଏନ୍ଫୋର୍ସମେଣ୍ଟ ହେବାରେ କିଛି ଅସୁବିଧା ନାହିଁ ଯଦି ଆମକୁ ସେମିତି ଇନଫର୍ମେସନ୍ ଆସୁଛି କି ଡେଲିବରେଟଲି ଏଠି ଭାଇଲେଟ୍ ହେଉଛି କି କୋଭିଡ୍ ନିୟମ କାନୁନକୁ ମାନିବାରେ ଅସୁବିଧା ହେଉଛି ପାର୍ବଣ ସମୟରେ ମଣ୍ଡପ ଏବଂ ପୀଠକୁ ଛାଡ଼ିଦେଲେ ବାକି ସବୁଠି ଲୋକଙ୍କର ସମାଗମ ହୋଇଥିଲା ବସ୍ତିରୁ ବଜାର ମଲ୍ରୁ ହଲ୍ ସବୁ ସ୍ଥାନରେ ଦେଖିବା ପାଇଁ ମିଳିଥିଲା ଲୋକଙ୍କ ଭିଡ଼ ସାମାଜିକ ଦୂରତା ଫେଲ୍ ମାରିବା ସହିତ ଅଧିକାଂଶ ସ୍ଥାନରେ ଲୋକଙ୍କ ମୁହଁରେ ନଥିଲା ମାସ୍କ କରୋନା କଟକଣାକୁ ଯେମିତି ଫୁ କରିଦେଇଥିଲେ ବ୍ୟବସାୟୀ ଏବଂ ଗ୍ରାହକ ସତେ ଯେମିତି ଲାଗୁଥିଲା ବିଏମ୍ସି ହାତରୁ ଭୁବନେଶ୍ୱର ଖସି ଯାଇଛି ଯାହାକୁ ଅନୁଭବ କରି ଆଜି ବିଏମ୍ସି ସଫେଇ ଦେଇଛି ଯେ ପାର୍ବଣ ସମୟର ପ୍ରଭାବ ଏବେ ପରିଲକ୍ଷିତ ହେଉଛି ଆଗକୁ ଶୀତ ଥିବାରୁ ଅଧିକ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ରାଜଧାନୀ ବାସିନ୍ଦାଙ୍କ କହିବା କଥା କୁଆଡ଼େ ଗଲା ବିଏମ୍ସି ଏବଂ ପୋଲିସର ମିଳିତ ଚଢ଼ାଉ ମୋର ଏତିକି ରିକ୍ୱେଷ୍ଟ ଥିଲା ଗଭର୍ଣ୍ଣମେଣ୍ଟକୁ ଯେମିତି ପୂର୍ବରୁ ଯେ ପୋଲିସମାନେ ଆସିକି ଯେମିତି ବିଭିନ୍ନ ଜାଗାରେ ଛାପା ମାରୁଥିଲେ ଯେଉଁ ଜାଗାରେ ଲୋକ ସୋସିଆଲ ଡିଷ୍ଟାନ୍ସିଂ ମାନୁନଥିଲେ ଏବେ ମଧ୍ୟ କରୋନା ଯାଇନି ଆମର ଏଠି କରୋନା ଏଇଠି ଅଛି ଆମେ ଗଭର୍ଣ୍ଣମେଣ୍ଟ ଯେପରି ଭାବରେ ପୁରା ସଫଳତାର ସହିତ କରୋନାକୁ ମୁକାବିଲା କରିଥିଲେ ଏବେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ମାନେ ଆଉଥରେ ବିଭିନ୍ନ ଜାଗାରେ ଯାଇକି ଛାପା ମାରିକି ଯେଉଁ ଯେଉଁ ଜାଗାରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି ଯଦି ଏଇଟା କଣ୍ଟ୍ରୋଲ କରାଯାଏ ତାହେଲେ ଆମେ କରୋନା ଉପରେ ବିଜୟ ପ୍ରାପ୍ତ ହେବା ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ କୋଭିଡ୍ ସଂଖ୍ୟା ଏବଂ ତାର ଖୋର୍ଦ୍ଧା ଜିଲ୍ଲାର ଅଧାରୁ ଅଧିକ ରାଜଧାନୀରେ ଏହା ଗୋଟେ ଚିନ୍ତାଜନକ କାରଣ କାରଣ ବିଏମ୍ସି ଖାଲି କହିକି ବସି ପାରିଲେ ହେବନି ବିଏମ୍ସି ଆକୁ ତଦାରଖ କରିବା ଦରକାର କୋଭିଡ୍ ନିୟମ କିଏ ମାନୁଛି କିଏ ନ ମାନୁଛି ତା ଉପରେ ଅଙ୍କୁଶ ଲଗାଇବା ଦରକାର ତାକୁ ତଦାରଖ କରି ଦେଖି ଫାଇନ୍ କାଟିବା ଦରକାର ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ପରିସ୍ଥିତି ଅଣାୟତ ହେଇନାହିଁ ବିଏମ୍ସି ଯେତେ ସଚେତନ କି ଚଢ଼ାଉ କଲେ କ'ଣ ହେବ ଲୋକେ ସଚେତନ ନହେଲେ ଶୀତରେ ବଢ଼ିପାରେ ସଂକ୍ରମଣ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦ୍ରାଏ ନ୍ୟୁଜ୍ 18 ଓଡ଼ିଆ